ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନବରଙ୍ଗପୁର ଜିଲ୍ଲାରେ ବାହାରିଥିବା କୋର୍ଟ ଚାକିରି ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ନବରଙ୍ଗପୁର ଜିଲ୍ଲାରେ, କ'ଣ କ'ଣ ବାହାରିଛି ଦେଖନ୍ତୁ, ଦିଆଯାଇଛି ସ୍କ୍ରିନ୍ରେ ଦେଖନ୍ତୁ। ଏଇଠି ଷ୍ଟେନୋଗ୍ରାଫର ବାହାରିଛି 3, ଜୁନିୟର କ୍ଲର୍କ କପିଷ୍ଟ ବାହାରିଛି 7, ଜୁନିୟର ଟାଇପିଷ୍ଟ ବାହାରି ଦେଖନ୍ତୁ 1। ଦେଖନ୍ତୁ ଏହିସବୁ ପୋଷ୍ଟ ଆପ୍ଲାଏ କରିଲେ କ'ଣ ଶିକ୍ଷା ଯୋଗ୍ୟତା ଆବଶ୍ୟକ ତଳେ ଦିଆଯାଇଛି, ମୁଁ ଆପଣ ଦେଖାଇ ଦେଉଛି। +3 ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +3 ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ, ଯଦି କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ କରିଛନ୍ତି। ବୟସ ରଖାଯାଇ ଦେଖନ୍ତୁ ମିନିମମ୍ ବୟସ 18, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାଯାଇଛି 32। 22/6/2024 ସୁଦ୍ଧା ଆପଣଙ୍କ ବୟସ 32 କମ୍ ହୋଇଥିବା ଆବଶ୍ୟକ। ଯଦି ଅଧିକ ହେଉଛି ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ଅନୁସାରେ ଫର୍ମଟି ଆପ୍ଲାଏ କରିପାରିବେ। ଦେଖନ୍ତୁ ଆପଣ କେଉଁ କାଟାଗୋରୀ ଯାଉଛନ୍ତି ସେ ଅନୁସାରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଏହାପରେ ମଧ୍ୟ ଅନ୍ୟାନ୍ୟ ଯୋଗ୍ୟତା ଥିବା ଆବଶ୍ୟକ ଦେଖନ୍ତୁ ଦିଆଯାଇଛି। ଓଡ଼ିଆରେ ପଢ଼ିପାରିଥିବେ, ଲେଖିପାରିଥିବେ, କହିପାରିଥିବେ, ତା ସହିତ ଓଡ଼ିଆ ବିଷୟ ଥିବ ME ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଦେଖନ୍ତୁ ଦିଆଯାଇଛି। ଏଠି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଥିବେ, ଦେଖନ୍ତୁ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିଥିବେ। ଯେଉଁମାନେ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ 40 word/minute ଇଂଲିଶ ଲାଙ୍ଗୁଏଜ୍ରେ ଟାଇପିଂ କରିପାରୁଥିବା ଆବଶ୍ୟକ। ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ 80 word ଶର୍ଟହ୍ୟାଣ୍ଡ ଲେଖିପାରିଥିବେ, 40 word/minute ଇଂଲିଶରେ ଟାଇପିଂ କରିପାରିଥିବେ କମ୍ପ୍ୟୁଟରରେ। ଡିଟେଲ୍ ଦିଆଯାଇ ଦେଖନ୍ତୁ ଏଠି ଦେଖନ୍ତୁ ଏକ୍ଜାମିନେସନ୍ ପାଟର୍ନ ଦେଖନ୍ତୁ ଦିଆଯାଇଛି। ଏଠି ଜୁନିୟର କ୍ଲର୍କ କପିଷ୍ଟ ପୋଷ୍ଟ ପାଇଁ ଦେଖନ୍ତୁ 3 ପାର୍ଟରେ ଆପଣଙ୍କ ଏକ୍ଜାମ୍ ହେବ। ଇଂଲିଶ ହେବ 100 mark 2 ଘଣ୍ଟା, ଏରିଥମେଟିକ୍ ହେବ 100 mark 1 ଘଣ୍ଟା, GK ହେବ ଦେଖନ୍ତୁ 100 mark 1 ଘଣ୍ଟା, ତା'ପରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ୍ ହେବ 100 mark ଦେଖନ୍ତୁ ଡିଟେଲ୍ ଦିଆଯାଇଛି। ତା'ପରେ ଭାଇ ବୟସ ହେବ ଦେଖନ୍ତୁ 45 ହେବ, ସେଭଳି ଦିଆଯାଇ ଦେଖନ୍ତୁ ଜୁନିୟର ଷ୍ଟେନୋଗ୍ରାଫର ଆଉ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ 4 ପାର୍ଟରେ ଆପଣଙ୍କ ଏକ୍ଜାମ୍ ହେବ। ଦେଖନ୍ତୁ ଇଂଲିଶ ହେବ ଦେଖନ୍ତୁ 100 mark 2 ଘଣ୍ଟା ହେବ। ଦେଖନ୍ତୁ ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ଆପ୍ଲାଏ କରିଥିବେ ସେମାନେ ସର୍ଟ ହ୍ୟାଣ୍ଡ ଟାଇପିଂ ଟେଷ୍ଟ ହେବ 50 mark 15 ହେବ। ଦେଖନ୍ତୁ ଯେଉଁମାନେ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ ସେମାନଙ୍କର 50 mark ହେବ ଦେଖନ୍ତୁ 10 ମିନିଟ୍। ତା'ପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ୍ ହେବ 100 mark, ତା'ପରେ ଭାଇ ବୟସ 35 mark ଡିଟେଲ୍ ଦିଆଯାଇ ଦେଖନ୍ତୁ। ଶେଷ ତାରିଖ ଦେଖନ୍ତୁ ଦିଆଯାଇଛି 22/6/2024, ଏହି ତାରିଖ ମଧ୍ୟରେ ଆପଣମାନଙ୍କ ଫର୍ମଟି ପହଞ୍ଚିବା ଆବଶ୍ୟକ। ଦେଖନ୍ତୁ ତଳ ଗୋଟେ ଆପ୍ଲିକେସନ୍ ଫର୍ମ ଦିଆଯାଇଛି, ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ଡକ୍ୟୁମେଣ୍ଟ ଜେରକ୍ସ କରିକି ସବୁ ସେଲ୍ଫ ଆଟେଷ୍ଟେଡ଼୍ ହେବ, ତା'ପରେ ଦିଆଯାଇଥିବା ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ ଦିଆଯାଇଛି ଆଡ୍ରେସ୍ ଦିଆଯାଇ ଦେଖନ୍ତୁ ଅଫିସ୍ ଅଫ୍ ଦି ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର ଆଠପୁର ଡିଷ୍ଟ୍ରିକ୍ଟ ନବରଙ୍ଗପୁର ପିନ୍ 7640559, ଏହି ଆଡ୍ରେସ୍ ଆପଣମାନେ ଫର୍ମଟି ପଠାଇବେ। ରେଜିଷ୍ଟ୍ରି ପୋଷ୍ଟ ନହେଲେ ସ୍ପି ପୋଷ୍ଟରେ ଆପଣମାନେ ଫର୍ମଟି ପଠାଇବାକୁ ପଡ଼ିବ। ଦେଖନ୍ତୁ ଦିଆଯାଇଛି କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ, 2 ସେଲ୍ଫ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ସିଗ୍ନେଚର୍ କରିକି, ତା ସହିତ ଦେଖନ୍ତୁ ସମସ୍ତ +2, +3 ଦଶମ ମାର୍କସିଟ୍ ସାର୍ଟିଫିକେଟ୍ ଜେରକ୍ସ କରିକି ସବୁ ସେଲ୍ଫ ଆଟେଷ୍ଟେଡ଼୍ କରି ଦେବାକୁ ପଡ଼ିବ। ଦେଖନ୍ତୁ ତା'ପରେ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ଦେବେ ମଧ୍ୟ ଜେରକ୍ସ କରିଦେବାକୁ ପଡ଼ିବ। ଦେଖନ୍ତୁ ଆପଣ କେଉଁ କାଟାଗୋରୀ ଯାଉଛନ୍ତି ସେ କାଟାଗୋରୀର ସାର୍ଟିଫିକେଟ୍ ଜେରକ୍ସ କରି ଆଟେଷ୍ଟେଡ଼୍ କରି ଦେବାକୁ ପଡ଼ିବ। 2 ଓରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଦେଖନ୍ତୁ ଡିଟେଲ୍ ଦିଆଯାଇଛି କେଉଁଟା ଆପଣ ଆଣିବେ। 2 ଦେଖନ୍ତୁ ସେଲ୍ଫ ଆଡ୍ରେସ୍ ଏନ୍ଭଲପ୍ 30 ପୋଷ୍ଟାଲ ଷ୍ଟାମ୍ପ ମାରି ଦେବାକୁ ପଡ଼ିବ। ତା'ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଦେବାକୁ ପଡ଼ିବ। ଡିଟେଲ୍ ଦେଇ ଯଦି ଆପଣ ଷ୍ଟେନୋଗ୍ରାଫର ଟାଇପିଷ୍ଟ ପୋଷ୍ଟ ଆପ୍ଲାଏ କରନ୍ତି ତାହେଲେ କେଉଁଟା ଆପଣ ଶିଖିଛନ୍ତି ପାସ୍ କରିଛନ୍ତି ତା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଡିଟେଲ୍ ଦିଆଯାଇଛି ଦେଖନ୍ତୁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି ତାକୁ ଆପଣ ଫିଲ୍ଅପ୍ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତା ମଧ୍ୟ ଲେଖିବାକୁ ପଡ଼ିବ। ଦେଖନ୍ତୁ ଏଇଠି ଗୋଟେ ଫଟୋ ମାରିବାକୁ ପଡ଼ିବ, ଦେଖନ୍ତୁ ପାସ୍ପୋର୍ଟ ସାଇଜ୍ ଫଟୋ ମାରିବାକୁ ପଡ଼ିବ, ପେଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଦିଆଯାଇଛି ଏଠି, ତା'ପରେ ତଳେ ସିଗ୍ନେଚର୍ କରିବାକୁ ପଡ଼ିବ, ଏଇଟା ଟୋଟାଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଏ ଥିଲା ନବରଙ୍ଗପୁର ଜିଲ୍ଲାରେ ବାହାରିଥିବା ପୋଷ୍ଟ ବିଷୟ ଡିଟେଲ୍ସ। ଯଦି ପ୍ରଥମ କରି ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ପୂର୍ବରୁ ସବସ୍କ୍ରାଇବ୍ କରନା ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ଅନ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ୍ ଯେଉଁ ଇନ୍ଫର୍ମେସନ୍ ଦିଆଯାଉଛି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର୍ ମଧ୍ୟ କରନ୍ତୁ। ଥ୍ୟାଙ୍କ୍ ୟୁ।